ଆପଣମାନେ ଶୁଣିଥିବେ, ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଏହାକୁ ଆମେ 261 ବିସି ମଧ୍ୟ କହିଥାଉ। ପୁଣି ଶୁଣିଥିବେ, ବିସି 44 ବା ଖ୍ରୀଷ୍ଟପୂର୍ବ 44ରେ ଜୁଲିୟସ ସିଜରକୁ ହତ୍ୟା କରାଯାଇଥିଲା। ପୁଣି ଏପଟେ ମଧ୍ୟ ଶୁଣିଥିବେ, 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ଯାହାକୁ ଆମେ କହୁ 1498 ଏଡି ବୋଲି ଆମେ କହୁ। ତାହେଲେ ଏଇ ଯୋଉ ଏଡି, ବିସି କଣ, ଏର ଫରକଟା କଣ, ଆଉ ଏବେ ଏଡି ଆଉ ବିସି ର ବ୍ୟବହାର କାହିଁକି କମି ଯାଇଛି, ଆସନ୍ତୁ ଆଜି ଏ ଭିଡିଓରେ ଜାଣିବା। ମୁଁ ଯଦି କୁହେ 100 ବର୍ଷ ପୂର୍ବରୁ ଭାରତରେ କଣ ଘଟିଥିଲା, ତାହେଲେ ଆପଣମାନଙ୍କ ମାଇଣ୍ଡରେ ଚାଲିଯିବ ତାହେଲେ 1926 ମସିହାରେ ଭାରତରେ କଣ ଘଟିଥିଲା। କାହିଁକି ନା ଗୋଟେ ସ୍ପେସିଫିକ ଦିନ, ସ୍ପେସିଫିକ ତାରିଖକୁ ଆମେ ବୁଝିପାରୁ। ଠିକ ସେମିତି ଏମିତି ଜାଣିବା ପାଇଁ କୌଣସି ଗୋଟେ ତାରିଖ ନିଶ୍ଚୟ ଦରକାର ଅଛି। ଆମେ ମାନେ ପ୍ରକୃତରେ କହିପାରିବା କି ପୃଥିବୀ କୋଉ ଦିନରେ ପୁରା ଷ୍ଟାର୍ଟ ହେଇଥିଲା? ସେଇ କଥା ଆମେ କହିପାରିବା ନାହିଁ, କାରଣ ବର୍ତ୍ତମାନ ବିଜ୍ଞାନ ଅନୁସାରେ ଆମେ କିଛି ସତ୍ୟକୁ ଜାଣିପାରୁଛୁ କେବେ କଣ ହେଇଛି, କିନ୍ତୁ ଆହୁରି ଆଧୁନିକ ବିଜ୍ଞାନ ମାଧ୍ୟମରେ ବହୁତ କିଛି ଜାଣିବାକୁ ପାଉଛୁ, ଆହୁରି ଜାଣିବାକୁ ପାଇବୁ ବିଭିନ୍ନ ତଥ୍ୟ। ସେଥିପାଇଁ ଆମେ କୋଉଠୁ ଆରମ୍ଭ କରିବୁ? ମଣିଷ ଯେବେଠାରୁ ସୃଷ୍ଟି ହେଲା ପାଖରେ ଆରମ୍ଭ କରିବୁ, ନା ପୃଥିବୀ ଯେବେଠାରୁ ସୃଷ୍ଟି ହେଲା ଆରମ୍ଭ କରିବୁ, ନା ଏ ଗ୍ରହ ନକ୍ଷତ୍ର ଯେବେ ସୃଷ୍ଟି ହେଲା ଆରମ୍ଭ କରିବୁ? ତାହେଲେ କୋଉଠୁ ଆମେ ପ୍ରଥମ ଷ୍ଟାର୍ଟ କରିବୁ ମସିହାଟା ବା ଦିନ ବା ବର୍ଷ ଷ୍ଟାର୍ଟ କରିବୁ? ଏହା ବହୁତ କାଠିକର ପାଠ, ବହୁତ କଷ୍ଟଦାୟକ। ସେଇଥିପାଇଁ ଆମେ ସାଧାରଣତଃ ପ୍ରଚଳିତ ବିଭିନ୍ନ କ୍ୟାଲେଣ୍ଡରକୁ ବ୍ୟବହାର କରିଥାଉ, ତାକୁ ବିଶ୍ୱାସ କରିଥାଉ। ଏବେ ଆମେ ଯେଉଁ କ୍ୟାଲେଣ୍ଡର ବ୍ୟବହାର କରୁ, ଯେଉଁ କ୍ୟାଲେଣ୍ଡର ଅନୁସାରେ ଆମେ ଏବେ 2026ରେ ପହଞ୍ଚିଛୁ, ସେଇ ଗାଗାରିଆନ କ୍ୟାଲେଣ୍ଡର ତାର ସୃଷ୍ଟିରେ ବହୁତ ଇତିହାସ ଅଛି, ତାର ବହୁତ କିଛି ପାର୍ଟ ଅଛି, ସେ ବିଷୟରେ ତ ଆମେ ପରେ ଜାଣିବା। କିନ୍ତୁ ଖାଲି ଜାଣିଯିବା ଯେଉଁ ଷ୍ଟାର୍ଟିଂ ଯେଉଁ କରାଗଲା କ୍ୟାଲେଣ୍ଡରରେ, କୁହାଯାଏ ଯୀଶୁଙ୍କର ଜନ୍ମଦିନରୁ ପୂର୍ବ ଦିନଟାକୁ ଖ୍ରୀଷ୍ଟପୂର୍ବ ଏବଂ ଜନ୍ମରୁ ପର ଦିନଟାକୁ ଖ୍ରୀଷ୍ଟାବ୍ଦ। କିନ୍ତୁ ଏହା 100% ସତ୍ୟ ନୁହେଁ, କାରଣ ଯୀଶୁଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 4 କିମ୍ବା 6 ବିସି, 1 ନୁହେଁ। ତାଙ୍କ ଜନ୍ମଦିନ ଠାରୁ ଆରମ୍ଭ ହୋଇଥିଲେ ସେ ତାଙ୍କ ଜନ୍ମଦିନ 1ରେ ହେଇଥାନ୍ତା, 1 ଜାନୁଆରୀରେ। କିନ୍ତୁ ବିଭିନ୍ନ କ୍ୟାଲେଣ୍ଡର ସୃଷ୍ଟି ସେଇ ସମୟରେ, ସୃଷ୍ଟି ସମୟରେ ଯେଉଁମାନେ ତିଆରି କରିଥିଲେ ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି ବିଭିନ୍ନ ହୋଇଯାଇଥିଲା, ଯାହାଫଳରେ ଯୀଶୁଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 4 ବା 6 ହେଲା। କିନ୍ତୁ ମାନି ନିଆଯାଏ ଯୀଶୁଙ୍କର ଜନ୍ମ ଠାରୁ ପୂର୍ବକୁ ଖ୍ରୀଷ୍ଟପୂର୍ବ, ପରକୁ ଖ୍ରୀଷ୍ଟାବ୍ଦ ଆରମ୍ଭ ହେବ। ଆମେ ଏବେ ଦେଖିବା ଏ ଯୋଉ ବିସି ଏଡି ତା ଯଦି ଦେଖିବା, ଏଟା ଖ୍ରୀଷ୍ଟିଆନ ଧର୍ମକୁ କିମ୍ବା ଖ୍ରୀଷ୍ଟିଆନ ଯୀଶୁ ଖ୍ରୀଷ୍ଟଙ୍କୁ କେନ୍ଦ୍ର କରି ଏଟା ସୃଷ୍ଟି ହେଇଛି। କିନ୍ତୁ ଏବେ ବିଭିନ୍ନ ଦେଶରେ ବିଭିନ୍ନ ଧର୍ମର ବିଭିନ୍ନ ଭାଷାରେ ଲୋକ ରହୁଛନ୍ତି। ବିଭିନ୍ନ ଲୋକମାନେ ଚାହାନ୍ତି ଗୋଟେ ଧର୍ମ କେନ୍ଦ୍ରିକ ନ ହେଇ ନିଜକୁ ଧର୍ମରୁ ନିରପେକ୍ଷ ରଖିବା ପାଇଁ, ସବୁ ଧର୍ମରୁ ସମାନ ଦୂରତା ଅବଲମ୍ବନ କରିବା ପାଇଁ ଚାହାନ୍ତି। ସେଇଥିପାଇଁ ବିଶେଷ କରି ଧର୍ମଟାକୁ ନିଜର ଧର୍ମ ଠାରୁ ଦୂରେଇ ରଖିବା ପାଇଁ, ସେଥିପାଇଁ ଆମେ ସେଇ ପଏଣ୍ଟଟାକୁ ଆମେ କମନ ପଏଣ୍ଟ ନେଇ ଆମେ ସେଇଠୁ ଆଉ ବିସି ନ କହି ଆମେ କହିଲୁ ବିସିଇ, ବିଫୋର କମନ ଏରା। ସେ କମନ ପଏଣ୍ଟ ଆମେ 1 ନେଲୁ, 1ରୁ ପଛକୁ ଯେତେବେଳେ ଆମେ ଦେଖିଲୁ ନଉଛୁ, ସେକୁ ନେଲୁ ଆମେ ବିସିଇ, ବିଫୋର କମନ ଏରା, ଏବଂ ତାର ପରବର୍ତ୍ତୀଟାକୁ ଆମେ କହିଲୁ ସିଇ, କମନ ଏରା। ଏହି ହିସାବରେ ଆମେ ଏବେ ଇତିହାସକୁ ଏମିତି ପୁନର୍ଲିଖନ କରାଯାଉଛି। ସେଇଥିପାଇଁ ବିଭିନ୍ନ ବହିରେ ମଧ୍ୟ ଏବେ ନୂଆ ନୂଆ ଯେତେବେଳେ ବହି ଦେଖିବେ, ସେ ବହିରେ ଆଉ ଏଡି ବିସି ନଥିବ, ଥିବ ସିଇ, ବିସିଇ। ସେଥିପାଇଁ ବିସିଇ ଆଉ ସିଇ ଭାବିବେନି ଆଉ କିଛି ନୂଆ ସୃଷ୍ଟି, ଇଏ ହଉଛି ଅନ୍ୟ ନାଁ, ବିସି ର ଅନ୍ୟ ନାମ ନୂଆ ନାମ ବିସିଇ, ଆଉ ଏଡି ର ନୂଆ ନାମ ସିଇ। ଏହି ପ୍ରକାରର ଏବେ ଇତିହାସ ବହିରେ, ବିଭିନ୍ନ ବହିରେ ଲେଖାଯାଉଛି। ଆମେ ଏଇ ଭାବରେ ଚେଷ୍ଟା କରି ଆମେ ମଧ୍ୟ ଧର୍ମ ଠାରୁ ଦୂରେଇ ହେଇ ଲେଖିବା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ମୁଁ କିଛି ଭୁଲ ତଥ୍ୟ ଦେଇଛି କିମ୍ବା କିଛି ଭୁଲ କହିଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଇଟା ସମ୍ପୂର୍ଣ୍ଣ ସ୍ୱାଗତ ଯୋଗ୍ୟ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।